ଯେତେକୁ ପାରୁଛୁ ଦେରେ ଦୁଃଖ ଦୁଃଖକୁ ଭାବି ନେଇଛି ଜୀବନେ ସୁଖ ଯେତେ ତୁ ପାରୁଛୁ ଦେରେ ଦୁଃଖ ଦୁଃଖକୁ ଭାବି ନେଇଛି ଜୀବନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆମର ମନ୍ଦିରରେ ପାଳି ଥିଲା, ମୁଁ ଯାଇଥିଲି ମନ୍ଦିର ମାନେ ପୂଜା ନେଇକି ଯାଇଥିଲି। ଯାଇକି ସେଠି ମନ୍ଦିରରେ ଆଗେ ମନ୍ଦିର ଝାଡ଼ୁ ହେବ, ପୋଛା ହେବ, ତାପରେ ଯାଇକି ନନା ଆସିବେ, ତାପରେ ନନା ପୂଜା କରିବେ। ମୁଁ ଦେଖନ୍ତୁ ମୁଁ ଝାଡ଼ୁ କରୁଛି, ଝାଡ଼ୁ କରିସାରିଲା ପରେ ତାକୁ ପୋଛିବି, ପୋଛା ସରିଲା ପରେ ତାପରେ ନନା ଆସିବେ ପୂଜା କରିବେ।